ଅଠେ କଳିଙ୍ଗ ରଥେ ରାମାୟଣେ ବୋଲା କୁହା ମହାଭାରତେ ହାରବେଳ ଚକ୍ରବର୍ତ୍ତୀ କଳିଙ୍ଗ ରଥେ ଲାଙ୍ଗୁଳା ନରସିଂହ ସୂର୍ଯ୍ୟ ମନ୍ଦିର କଲେ ଅନନ୍ତ ଯଶବନ୍ତ ଜ୍ଞାନ ଚରମ ଦେଲେ ଏମିତି ଜ୍ଞାନ ଥାଏ ଶୂନ୍ୟ କାହିଁକି ହେଲେ ନିଶ୍ଚୟ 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 କର ବୁଝି ବିଚାରି ଆଉ ନ କର କାହାଗେ ଗୁହାରି ଆଉ ନ କର କାହାଗେ ଗୁହାରି ନିଜେ ନ ମଲେ କିବା ମିଳେ ସିହରି ନିଜେ ନ ମଲେ କିବା ମିଳେ ସିହରି ଆଉ ନ କର କାହାଗେ ଗୁହାରି ଆଉ ନ କର ନ କର ସେନାପତି ନୂଆ ସାହିତ୍ୟ ଦେଲେ ଦାସେ ଆପଣେ ସଦା ଲୋକଙ୍କ ସାଙ୍ଗେ ଥିଲେ ନ ଯା ନ ଯା ନ ଯା ନ ଯା ତାଙ୍କୁ ତୁମେ ପାସରେ ଆଉ ନ କର କାହାଗେ ଗୁହାରି ଆଉ ନ କର କାହାଗେ ଗୁହାରି ନିଜେ ନ ମଲେ କିବା ମିଳେ ସିହରି ନିଜେ ନ ମଲେ କିବା ମିଳେ ସିହରି ଆଉ ନ କର କାହାଗେ ଗୁହାରି ଆଉ ନ କର ନ କର କାହାଗେ ଗୁହାରି ଯତ୍ନ କେତେ କରି ମିଳିଛି ମା